ନମସ୍କାର, ରେଡିଓ ଓଡ଼ିଶାର ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ସାହୁ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ଏସ୍ସିବି ୟୁରୋଲୋଜି ପ୍ରଫେସରଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ଛାତ୍ର, ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଜଗତସିଂହପୁରରେ ଅନର୍ କିଲିଂ ମାମଲା, ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସମ୍ବଲପୁର ଅଇଣ୍ଠାପାଲି ଥାନା ହାଜତ ମୃତ୍ୟୁ ଘଟଣା, ବିଚାର ବିଭାଗୀୟ ତଦନ୍ତ ପାଇଁ ବିଚାରପତି ଦିଗ୍ବିଜୟ ଦାସଙ୍କୁ ଦାୟିତ୍ୱ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ନିର୍ବାଚନରେ ନାମାଙ୍କନ ପତ୍ରରେ ସମ୍ପତ୍ତି ତାଲିକା ଦେବେ ପ୍ରାର୍ଥୀ। ଏବଂ ଶେଷ ଦିନିକିଆରେ 8 ୱିକେଟ୍ରେ ହାରିଲା ଦକ୍ଷିଣ ଆଫ୍ରିକା, 5-1 ସିରିଜ୍ ଜିତିଲା ଭାରତ। ଏଥର ସମ୍ପୂର୍ଣ୍ଣ ଖବର। କଟକ ଏସ୍ସିବିର ୟୁରୋଲୋଜି ପ୍ରଫେସରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଡାକ୍ତରୀ ଛାତ୍ର। ପ୍ରଫେସର ଦତେଶ୍ୱର ହୋତାଙ୍କ ନାଁରେ ଏହି ଅଭିଯୋଗ ଆଣିଛନ୍ତି 13 ଜଣ ଛାତ୍ର। ସେମାନଙ୍କୁ ପ୍ରଫେସର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିବା ସହ ଏହି ଘଟଣାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କଲେଜ ଡିନ୍ଙ୍କୁ ନିକଟକୁ ଲିଖିତ ଭାବରେ ଜଣାଇଛନ୍ତି। ଏହି ଘଟଣାର ତଦନ୍ତ କରି ପ୍ରଫେସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆସନ୍ତା ସୋମବାରରୁ ଛାତ୍ରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦୀର୍ଘ 6 ବର୍ଷ ଧରି ପ୍ରଫେସର ନିଜ କ୍ଲିନିକ୍ରେ ଛାତ୍ରମାନଙ୍କୁ ଗୋତି ଶ୍ରମିକ ପରି କାମ କରାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ର। ତେବେ ଡାକ୍ତରୀ ଛାତ୍ରଙ୍କର ଏହି ଅଭିଯୋଗକୁ ପ୍ରଫେସର ଶ୍ରୀ ହୋତା ଖଣ୍ଡନ କରିଛନ୍ତି। ଜଗତସିଂହପୁର ଥଳତଙ୍ଗଗଡ଼ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗର୍ଭପାତ କରିଥିବା ମମତା କ୍ଲିନିକ୍ର ଡାକ୍ତର ଓ ଯୁବତୀଙ୍କ ବାପା ଅଜୟ ସୂତାରଙ୍କ ସମେତ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ କିଛିଦିନ ତଳେ ରଘୁନାଥପୁର ଥାନା ଧଳତଙ୍ଗଗଡ଼ ଜଙ୍ଗଲରୁ ଅଜୟଙ୍କ ଝିଅ ସିକୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅବିବାହିତା ଝିଅ ଗର୍ଭବତୀ ଥିବାରୁ ତାର ଗର୍ଭପାତ କରିବା ପରେ ମୃତ୍ୟୁ ହୋଇଥିବା ତାଙ୍କ ବାପା କହିଛନ୍ତି। ଏହା ଏକ ଅନର୍ କିଲିଂ ମାମଲା ବୋଲି ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ସମ୍ବଲପୁର ଅଇଣ୍ଠାପାଲି ଥାନା ହାଜତ ଭିତରେ ଅବିନାଶ ମୁଣ୍ଡାଙ୍କର ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ସିଭିଲ ଜଜ୍ ଜୁନିୟର ଡିଭିଜନ ତଥା ଜେଏମ୍ଏଫ୍ସି ବିଚାରପତି ଦିଗ୍ବିଜୟ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 3 ମାର୍ଚ୍ଚ ଶେଷ ସୁଦ୍ଧା ତଦନ୍ତ ଶେଷ କରି ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଚିଠି ପାଇବା ପରେ ଜିଲ୍ଲା ଜଜ୍ ସରୋଜକାନ୍ତ ପତି ଶ୍ରୀ ଦାସଙ୍କୁ ଦାୟିତ୍ୱ ଦେଇଥିଲେ। ଗତ 8 ତାରିଖରେ ଅଇଣ୍ଠାପାଲି ଥାନା ହାଜତରେ ଅବିନାଶ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। 9 ତାରିଖରେ ଉତ୍ତ୍ୟକ୍ତ ଲୋକେ ଅଇଣ୍ଠାପାଲି ଥାନା ପୋଡ଼ାଜଳା କରିଥିଲେ। ଏଚ୍ଆର୍ପିସି ଗୋଲକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ନିର୍ବାଚନ ସମୟରେ ନାମାଙ୍କନ ଦାଖଲରେ ସମ୍ପତ୍ତି ତାଲିକା ଦାଖଲକୁ ନେଇ ସୁପ୍ରିମକୋର୍ଟ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ସମୟରେ ପତ୍ରରେ ପ୍ରାର୍ଥୀଙ୍କ ବ୍ୟତୀତ ସେମାନଙ୍କର ପତ୍ନୀ ଓ ପରିବାରବର୍ଗଙ୍କ ଆୟର ସ୍ରୋତ ଓ ସମ୍ପତ୍ତିର ତାଲିକା ଦେବା ବାଧ୍ୟତାମୂଳକ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ଜଷ୍ଟିସ୍ ଚେଲମେଶ୍ୱର ଏବଂ ଜଷ୍ଟିସ୍ ଏସ୍ଏ ଅବଦୁଲ ନଜିରଙ୍କ ପୀଠ ଅଣ ସରକାରୀ ସଂଗଠନ ଲୋକପ୍ରହରୀ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିଷ୍ପତ୍ତି ନେଇଛନ୍ତି। ଖଣ୍ଡପୀଠ ପକ୍ଷରୁ ନିଷ୍ପତ୍ତି ଶୁଣାଇ ବିଚାରପତି ଜଷ୍ଟିସ୍ ଚେଲମେଶ୍ୱର ଯାଚିକାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ କାନୁନୀ ସଂଶୋଧନର ଆବଶ୍ୟକତା ରହିଛି, ଏହାକୁ ମଞ୍ଜୁର କରାଯାଇପାରିବ ନାହିଁ କାରଣ କାନୁନକୁ ସଂଶୋଧନ କରିବା ସଂସଦର କାମ ବୋଲି ବିଚାରପତି କହିଛନ୍ତି। ଲୋକପ୍ରହରୀ ଏନ୍ଜିଓ 26 ଲୋକସଭା ସାଂସଦ, 11 ରାଜ୍ୟସଭା ସାଂସଦ ଏବଂ 257 ଜଣ ବିଧାୟକଙ୍କ ସମ୍ପତ୍ତିର ଅହେତୁକ ବୃଦ୍ଧି ହୋଇଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ନିର୍ବାଚନୀ ନାମାଙ୍କନ ପତ୍ର ଆଧାରରେ ଲଗାଯାଇଥିଲା। ଶେଷରେ ଖେଳ ଖବର। ଅଧିନାୟକ ବିରାଟ କୋହଲିଙ୍କ ଦମଦାର 35ତମ ଶତକ ବଳରେ 6 ଦିନିକିଆ ସିରିଜ୍ର ଅନ୍ତିମ ମୁକାବିଲା ଭାରତ ଦକ୍ଷିଣ ଆଫ୍ରିକାକୁ 5 ୱିକେଟ୍ରେ ପରାସ୍ତ କରିଛି। ଏଥିସହିତ ଭାରତ ସିରିଜ୍କୁ 5-1 ଜିତି ନେଇଛି। ଦକ୍ଷିଣ ଆଫ୍ରିକା ମାଟିରେ 5-1 ଦିନିକିଆ ସିରିଜ୍କୁ ଜିତି ଭାରତ ଇତିହାସ ରଚିଛି। ଘରୋଇ ଦଳ ପକ୍ଷରୁ ଧାର୍ଯ୍ୟ 205 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 2 ୱିକେଟ୍ ହରାଇ 32 ଓଭର ଗୋଟିଏ ବଲ୍ରେ ବିଜୟ ହାସଲ କରିଛି। ଘରୋଇ ଦଳ ପକ୍ଷରୁ ଲୁଙ୍ଗି 2 ସଫଳତା ମିଳିଛି। କୋହଲି ଏହି ପାଳିରେ ମାତ୍ର 96 ବଲ୍ରେ 129 ରନ୍ କରିଛନ୍ତି। ଏହି ପାଳିରେ 19 ଚୌକା ଓ 2 ଛକା ମାରିଛନ୍ତି କୋହଲି। ମ୍ୟାଚ୍ ବିଜୟୀ ପାଳି ଖେଳିଥିବା କୋହଲି ଉଭୟ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଓ ମ୍ୟାନ୍ ଅଫ୍ ଦ ସିରିଜ୍ ବିବେଚିତ ହୋଇଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଏସ୍ସିବି ୟୁରୋଲୋଜି ପ୍ରଫେସରଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ଛାତ୍ର, ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଜଗତସିଂହପୁରରେ ଅନର୍ କିଲିଂ ମାମଲା, 5 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ସମ୍ବଲପୁର ଅଇଣ୍ଠାପାଲି ହାଜତ ମୃତ୍ୟୁ ଘଟଣା, ବିଚାର ବିଭାଗୀୟ ତଦନ୍ତ ପାଇଁ ବିଚାରପତି ଦିଗ୍ବିଜୟ ଦାସଙ୍କୁ ଦାୟିତ୍ୱ।
ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି ନିର୍ବାଚନରେ ନାମାଙ୍କନ ପତ୍ରର ସମ୍ପତ୍ତି ତାଲିକା ଦେବେ ପ୍ରାର୍ଥୀ ଏବଂ ଶେଷ ଦିନିକାରେ 8 wicketରେ ହାରିଲା ଦକ୍ଷିଣ ଆଫ୍ରିକା 5-1ରେ ସିରିଜ୍ ଜିତିଲା ଭାରତ ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବ୍ସାଇଟ୍ radioodisha.com ନମସ୍କାର।